ଖ୍ରୀଷ୍ଟରେ ଆଶ୍ରିତ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର। ପ୍ରେଜ୍ ଦ ଲର୍ଡ। ଆଜିର ଏହି ଜଟିଳ ସମୟରେ ମୁଁ ଆପଣଙ୍କ ଧ୍ୟାନକୁ ଗୋଟାଏ ସର୍ଟ ମେଡିଟେସନ୍ ଆଡ଼କୁ ନେବା ପାଇଁ ଚାହେଁ। ଦ୍ୱିତୀୟ ତିମୋଥୀ 2:9 ପାଉଲ କହିଲେ, ମୁଁ ଆଜି ବନ୍ଦୀଗୃହରେ ଅଛି ବା ମୁଁ ଆଜି ଆବଦ୍ଧ ଅଟେ, କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ବନ୍ଦୀଗୃହରେ ନାହିଁ ବା ପରମେଶ୍ୱରଙ୍କ ବାକ୍ୟ ଆବଦ୍ଧ ନୁହେଁ। ଦ ୱାର୍ଡ ଅଫ୍ ଗଡ୍ ଇଜ୍ ନଟ୍ ଚେଞ୍ଜଡ୍। ହାଲେଲୁୟା। ପ୍ରିୟ ବନ୍ଧୁଗଣ, ସେଥିପାଇଁ ଆଜି ଆମେ ବେଶୀ ବ୍ୟତିବ୍ୟସ୍ତ ହେବାନି, ସେଥିପାଇଁ ଆମେ ବେଶୀ ଇତସ୍ତତ ହେବାନି, କିନ୍ତୁ ପ୍ରଭୁଙ୍କୁ କହିବା, ପ୍ରଭୁ ଆମେ ଜାଣିଛୁ ତୁମ ବାକ୍ୟ ଆକ୍ଟିଭ ଅଟେ, ତୁମ ବାକ୍ୟ ପାୱାରଫୁଲ୍ ଅଟେ, ତୁମ ବାକ୍ୟ ଆଜି ବି କ'ଣ କରେ, କାମ କରେ। ପ୍ରିୟ ବନ୍ଧୁଗଣ, ଆଜି ମୁଁ ଆବଦ୍ଧ ଅଟେ, କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ଆବଦ୍ଧ ନୁହେଁ। ହାଲେଲୁୟା। ଯେତେବେଳେ ଆମେ ମାଥ୍ୟୁ ଲିଖିତ ସୁସମାଚାର 8 ପର୍ବ ଆଉ 5ରୁ ପଢ଼ି ଯିବା, ସେଠି ଗୋଟାଏ ଘଟଣା ଲେଖା ହେଇଛି, ଦିନକର ଘଟଣା। ସତ ସେନାପତି ଯୀଶୁଙ୍କ ପାଖକୁ ଆସି କହୁଛନ୍ତି, ହେ ଗୁରୁ, ଆଉ ମୋର ଦାସ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ତାଙ୍କୁ କ'ଣ କର, ତୁମେ ସୁସ୍ଥ କର। ଯୀଶୁ କହିଲେ, ଠିକ୍ ଅଛି, ଚାଲ ତମ ଘରକୁ ଯିବା ଆଉ ତମ ଦାସକୁ କ'ଣ କରିବା, ସୁସ୍ଥ କରିବା। ସେଠୁ ସତ ସେନାପତି କ'ଣ କହୁଛନ୍ତି, ସେ କହୁଛନ୍ତି, ଗୁରୁ ଏହା ନ ହଉ, ମୁଁ ସେତିକି ଯୋଗ୍ୟ ନୁହେଁ କି ଆପଣ ଆମ ଘରକୁ ଆସନ୍ତୁ। ଆପଣ କ'ଣ କରନ୍ତୁ, ଏଇଠି ଥାଇକି ଆପଣ କ'ଣ କରନ୍ତୁ, ଆଦେଶ ଦିଅନ୍ତୁ ଆଉ ମୋ ଦାସ ସୁସ୍ଥ ହୋଇଯିବ। ଯୀଶୁ ଆଚମ୍ବିତ ହେଲେ। ଯୀଶୁ ଆଶ୍ଚର୍ଯ୍ୟ ହୋଇକି ଆଉ ତାର ବିଶ୍ୱାସ ଦେଖିକି କ'ଣ କରୁଛନ୍ତି, ତାଙ୍କ ଦାସକୁ ସୁସ୍ଥ କରୁଛନ୍ତି। ଆଉ ଆମେ ବାକ୍ୟରେ ପଢ଼ୁ, ସେଠି ଲେଖା ହେଇଛି, ତଳକୁ ଯେତେବେଳେ ଆମେ ପଢ଼ିବା, ସେଠି କ୍ଲିୟରଲି ଲେଖା ହେଇଛି, ସେଇ କ୍ଷଣି ଇମିଡିଏଟଲି ସେଇ ସତ ସେନାପତିର ଦାସ କ'ଣ ହେଲା, ସୁସ୍ଥ ହେଲା। ପ୍ରିୟ ବନ୍ଧୁଗଣ, ଆଜି ଆମେ କାହା ପାଖକୁ ଯାଇପାରୁନୁ ବା କେହି ଆମ ପାଖକୁ ଆସିପାରୁନାହାନ୍ତି। ଏମିତିଆ ଗୋଟେ ପରିସ୍ଥିତି, ଏମିତିଆ ଗୋଟେ ଜଟିଳ ପରିସ୍ଥିତି, ଏମିତିଆ ଗୋଟେ ଦୁର୍ଦିନ ସମୟରେ ଆମେ ଯାଉଛୁ, କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ଆମ ଘରେ ପହଞ୍ଚିଥାଏ। ହାଲେଲୁୟା। ପରମେଶ୍ୱରଙ୍କ ବାକ୍ୟ ଆମ ଆଇସୋଲେସନରେ ପହଞ୍ଚିଥାଏ। ହାଲେଲୁୟା। ପରମେଶ୍ୱରଙ୍କ ବାକ୍ୟ ଆମ ପରିସ୍ଥିତି ମଧ୍ୟରେ ପହଞ୍ଚିଥାଏ। ହାଲେଲୁୟା। ଖାଲି ପହଞ୍ଚେନି, ସେ ପହଞ୍ଚିଥାଏ। ପରମେଶ୍ୱରଙ୍କ ବାକ୍ୟ ପହଞ୍ଚେ ଆଉ କାମ ବି କରେ। ପ୍ରେଜ୍ ଦ ଲର୍ଡ। ମୁଁ ଆବଦ୍ଧ ଅଟେ, କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ଆବଦ୍ଧ ନୁହେଁ। ପ୍ରେଜ୍ ଦ ଲର୍ଡ। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମେ ଯିଶାୟ ପୁସ୍ତକ 55 ପର୍ବର 10 ପଦ ପଢ଼ୁ, ସେଠି ଲେଖା ହେଇଛି, ବୃଷ୍ଟି ଆଉ ହିମ ସେମାନେ ଆକାଶରୁ ତଳକୁ ପଡ଼ନ୍ତି କିନ୍ତୁ କେବେ ଉପରକୁ ଯାଆନ୍ତିନି। ସେମାନେ ତଳେ ପଡ଼ିଲା ପରେ ସେମାନେ କ'ଣ କରନ୍ତି, ତାଙ୍କ କାର୍ଯ୍ୟ କରନ୍ତି। ତାଙ୍କ କାମ ହେଲା, ବୃଷ୍ଟି ଆଉ ହିମ ସେମାନେ ତଳେ ପଡ଼ିଲା ପରେ ମୂର୍ତ୍ତିକାକୁ କ'ଣ କରନ୍ତି, ମାଟିକୁ ସେମାନେ ପଶାଣନ୍ତି, ମାଟିକୁ ସେମାନେ ଉର୍ବର କରନ୍ତି, ଆଉ ଯେପର୍ଯ୍ୟନ୍ତ ଫଳପ୍ରଦ ନ ହେଇଛି ସେ ପର୍ଯ୍ୟନ୍ତ ସେମାନେ କ'ଣ କରନ୍ତି, ତାହାର କାମ କରନ୍ତି। ଠିକ୍ ସେଇଭଳିଆ ପରମେଶ୍ୱରଙ୍କ ବାକ୍ୟ ଯାହା ପାଖକୁ ଯାଏ କ'ଣ କରେ, ତାକୁ ସୁସ୍ଥ କରେ। ଯାହା ପାଖକୁ ଯାଏ, ପରମେଶ୍ୱରଙ୍କ ବାକ୍ୟ କେବେ ବି ସେମିତିଆ ଏମ୍ପ୍ଟି ହ୍ୟାଣ୍ଡେଡ୍ ସେ ଫେରିଯାଏନି, ସେ କ'ଣ କରେ, କାମ କରିଥାଏ। ହାଲେଲୁୟା। ପ୍ରିୟ ବନ୍ଧୁଗଣ, ମୁଁ ଆପଣଙ୍କୁ ଗୋଟାଏ ପଦ ମନେ ପକାଇ ଦେବା ପାଇଁ ଚାହେଁ। ଗୀତ ସଂହିତା 107 ପର୍ବ 20 ପଦରେ ଲେଖା ହେଇଛି, ସେ ପରମେଶ୍ୱର ଆପଣା ବାକ୍ୟ ପଠାଇ ଆପଣା ଲୋକମାନଙ୍କୁ ସୁସ୍ଥ କରନ୍ତି, ପୁଣି ବିନାଶରୁ ସେମାନଙ୍କୁ ଉଦ୍ଧାର କରନ୍ତି। ହାଲେଲୁୟା। ପରମେଶ୍ୱର ତାଙ୍କ ବାକ୍ୟ ପଠେଇକି ଲୋକମାନଙ୍କୁ କ'ଣ କରନ୍ତି, ତାଙ୍କ ଲୋକମାନଙ୍କୁ ସେ ସୁସ୍ଥ କରନ୍ତି। ସେ ଯେକୌଣସି ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ସେ ଯେକୌଣସି ଜଟିଳ ମୁହୂର୍ତ୍ତ ହୋଇକି ଯାଆନ୍ତୁ ନା କାହିଁକି, ସେ ଯେମିତିଆ ବି ହେଇଥାନ୍ତୁ ନା କାହିଁକି, ପରମେଶ୍ୱର ବାକ୍ୟ କ'ଣ କରେ, ତାଙ୍କୁ ସୁସ୍ଥ କରେ। ହାଲେଲୁୟା। ମୁଁ ଆବଦ୍ଧ ଅଟେ, କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ଆବଦ୍ଧ ନୁହେଁ। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଆସୁ ଆମେ ପରମେଶ୍ୱରଙ୍କ ବାକ୍ୟ ଉପରେ ଆହୁରି ଲୀନ ହେବା, ପରମେଶ୍ୱରଙ୍କ ବାକ୍ୟ ଉପରେ ଆହୁରି ନିର୍ଭର କରିବା। ସେ କ'ଣ କରିବେ, ତାଙ୍କ ବାକ୍ୟ ପଠେଇ ଆମକୁ ସାନ୍ତ୍ୱନା ଦେବେ ଆଉ ଆମକୁ କ'ଣ କରିବେ, ତାଙ୍କ ବାକ୍ୟ ଦ୍ୱାରା ଆଶୀର୍ବାଦ କରିବେ। ହାଲେଲୁୟା। ତେଣୁ ପ୍ରିୟ ବନ୍ଧୁଗଣ, ଏହି ଛୋଟ ମେଡିଟେସନ୍ ଦ୍ୱାରା ଆପଣଙ୍କୁ, ଆପଣଙ୍କ ପରିବାରକୁ ପରମେଶ୍ୱର ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ପ୍ରେଜ୍ ଦ ଲର୍ଡ।